4 ତାରିଖରେ ଆରମ୍ଭ ହେବାକୁ ଯାଉଛି ଭାରତ ମହିଳା କ୍ରିକେଟ ଦଳର ପ୍ରଥମ ଟି-20 ବିଶ୍ୱକପ୍ ମ୍ୟାଚ୍। ଏହି ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ବର୍ତ୍ତମାନ ସମୟରେ ଦୁବାଇରେ ପହଞ୍ଚି ସାରିଲାଣି ଭାରତୀୟ ମହିଳା କ୍ରିକେଟ ଦଳ ଏବଂ 4 ତାରିଖ ସନ୍ଧ୍ୟା 7ଟା 30 ମିନିଟ୍ରେ ଦୁବାଇ ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମରେ ଦେଖିବାକୁ ମିଳିବ ଭାରତ ମହିଳା କ୍ରିକେଟ ଦଳ ସହିତ ନ୍ୟୁଜିଲାଣ୍ଡ ମହିଳା କ୍ରିକେଟ ଦଳର ପ୍ରଥମ ମ୍ୟାଚ୍। ସେଥିପାଇଁ ଭାରତ ତାହାର ମହିଳା କ୍ରିକେଟ ଦଳର ପ୍ଲେଇଂ 11 ଘୋଷଣା କରିସାରିଛି, ଯେଉଁଥିରେ ବହୁ ପୁରୁଣା ଖେଳାଳି ସାମିଲ ରହିଛନ୍ତି। ଆସନ୍ତୁ ନଜର ପକାଇବା କେଉଁମାନେ ନଜର ଆସିପାରନ୍ତି ଏହି ପ୍ରଥମ ଟି-20 ମହିଳା ୱାର୍ଲଡ କପ୍ର ପ୍ରଥମ ମ୍ୟାଚ୍ରେ। ଏହି ମ୍ୟାଚ୍ରେ କ୍ୟାପ୍ଟେନ୍ ରୂପେ ନଜର ଆସିବେ ହରମନପ୍ରୀତ କୌର। ତା ସହିତ ଭାଇସ୍ କ୍ୟାପ୍ଟେନ୍ରେ ନଜର ଆସିବେ ସ୍ମୃତି ମନ୍ଦନା, ଯିଏକି ବ୍ୟାଟ୍ସମ୍ୟାନ୍ ଅଟନ୍ତି। ତୃତୀୟରେ ଡି ହେମଲତା ନଜର ଆସିବା ସହିତ ଚତୁର୍ଥରେ ନଜର ଆସିବେ ଶେଫାଲି ବର୍ମା ଏବଂ ପଞ୍ଚମରେ ଅଲରାଉଣ୍ଡର ଭାବେ ନଜର ଆସିବେ ଶବାନା ଆଜମୀ ଏବଂ ଷଷ୍ଠରେ ନଜର ଆସିବେ ଶ୍ରେୟଙ୍କା ପଟେଲ, ଅଲରାଉଣ୍ଡର ମଧ୍ୟ ସେ ଅଟନ୍ତି। ତା ସହିତ ନଜର ଆସିବେ, ସପ୍ତମରେ ନଜର ଆସିବେ ଦୀପ୍ତି ଶର୍ମା। ୱିକେଟ୍ କିପର ଭାବେ ଦୁଇ ଜଣ ଖେଳାଳି ରହିଛନ୍ତି। ପ୍ରଥମେ ରହିଛନ୍ତି ରିଚା ଘୋଷ ଏବଂ ୟସ୍ତିକା ଭାଟିଆ। ଏହି ଦୁଇ ଜଣ ମଧ୍ୟରୁ ଯେଉଁ ଜଣେ ୱିକେଟ୍ କିପର ଭାବେ ନଜର ଆସିପାରନ୍ତି ଏବଂ ପେସ୍ ବୋଲର ଭାବେ ନଜର ଆସିବେ ରାଧା ୟାଦବ ସାଙ୍ଗକୁ ରେଣୁକା ସିଂ। ଏହି 11 ପ୍ଲେୟରକୁ ନେଇ ପ୍ରଥମ ପ୍ରଥମ ମ୍ୟାଚ୍ ଖେଳିପାରେ ଭାରତ ମହିଳା କ୍ରିକେଟ ଦଳ ଏବଂ 4 ତାରିଖରେ ଏହି ମ୍ୟାଚ୍ଟି ଦୁବାଇ ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମରେ ଭାରତ ଓ ନ୍ୟୁଜିଲାଣ୍ଡର ପ୍ରଥମ ମ୍ୟାଚ୍ ଖେଳ ଆରମ୍ଭ ହେବାକୁ ଯାଉଛି।